तुमको फोन कल तुम फोन लगे तो बाध्य ମୁଁ କାଲି 4ଟା ବେଳେ ଗାଈ ପାଇଁ ଯାଉଥିଲି। 4ଟା ବେଳେ ଗାଈ ବାନ୍ଧି ଯାଉଥିଲି ଗାଈ ଆଣିବାକୁ। ଗାଈ ଦେଖିଲା ବେଳକୁ ସେ ଟୋକା କେଉଁଠି ନଚିଥିଲା। ତାପରେ ମୁଁ ଯେମିତି ମୋ ଆଖି ପଡ଼ିଗଲା, ମୁଁ ସେଠୁ ପଳେଇ ଆସିଥିଲି। ମୋତେ ଟେକି ଟେକି ନେଇ ବଣ କରରେ ପକାଇଦେଲା। ବଣ କରେ ପକାଇଦେଲା। ସେଠୁ ମୋ ପାଟି ବୁଜି ଦେଇକି ମୋ ସବୁ ମାନେ କାମୁଡ଼ି ଦେଲା, ଚାପି ଚୁପି ଦେଲା, ଇଏ କରିକି ନୁଗା ବି ଖୋଲିଦେଲା। ମୁଁ ସେ ଦେଇକି ଡାକ ମାଇଲି, ଦେଇକି ମୋର ଡାକ ମାଇଲି, ଦେଇଠି ମୋତେ ଦେଖ ମାରି ପକେଇଲା କହିଲେ। ସେ ଟୋକା ହେଉଛି ଭୋଇର, ତା ନା ଚଗଲା। ନା ମୁଁ ତାର କିଛି ମୁଁ ତା ସାଙ୍ଗେ କଥାବାର୍ତ୍ତା ନାହିଁ ନା, ମୋର କ'ଣ ଦରକାର। ଆମର ଥାନା ଗଲି। ଥାନା ସେଠୁ ଦିଦି କହିଲେ ଆମ ଯିଏ ନେଇଥିଲେ ସେ ପଳେଇ ଆସିଲେ। ସେଠୁ ଆଉ କହିଲେ କେମିତି ତମେ ଯିବା କଥା ଯାଅ। ଆଉ ମୁଁ ଆଉଥିଲି ହଂସପଲ ପାଖରେ ମୁଁ ପଡ଼ିଗଲି ଯେମିତି ଯେଉଁ ସେଇଠି ଦାନ୍ତ ଏଠି ପଡ଼ିଗଲା। ଦାନ୍ତ ଏଠି ହଁ ପଡ଼ିଗଲା। ସେଠି ପାଣି ଫାଣି ଇଏ କରିକି ସେଠୁ ସେଇଥିରେ ନେଇକି ମୋତେ ଆଇଲେ, ଧରିକି ନେଇକି ଆଇଲେ ମୋ ସ୍ୱାମୀ। ସେ ପିଲା ତାଙ୍କ ଘରେ। ନାଇଁ ପୁଲିସ ଆସିନାହାନ୍ତି। ନାଇଁ ଦୁଷ୍କର୍ମ କରିବାକୁ ଯାଉଥିଲା, ମୁଁ ଡାକ ମାଇଲି। ହଁ ସେ ଖୋଲି ଦେଇଥିଲା ନୁଗା ପୁରା ଇଏ କରିବାକୁ, ମୁଁ ଦେଇକି ଡାକ ମା କହିଲି। ହଁ ମାନେ କେସ୍ କରିବା।